କନ୍ଧମାଳ ଜିଲ୍ଲାରେ ଶୀତ ଲହରୀ ବର୍ତ୍ତମାନ ମଧ୍ୟ ଜାରି ରହିଛି। ବର୍ତ୍ତମାନ ଜିଲ୍ଲାରେ କୋହଲା ଶୀତ ସହିତ ଘନ କୁହୁଡ଼ିଆ ପରିବେଶ ରହୁଛି। ଘନ କୁହୁଡ଼ି ପରିବେଶ ଯୋଗୁଁ ଯାନବାହନ ଚଳାଚଳ ଏବଂ ଯାତାୟାତରେ ସାମାନ୍ୟ ଲୋକଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। କିନ୍ତୁ ବର୍ତ୍ତମାନ ଜିଲ୍ଲାରେ ଶୀତର ପ୍ରକୋପ ସାମାନ୍ୟ କମ୍ ରହିଛି। ତେବେ ବର୍ତ୍ତମାନ କନ୍ଧମାଳ ଜିଲ୍ଲାରେ ଶୀତର ପ୍ରକୋପ କିଭଳି ରହିଛି ଏବଂ କିଭଳି ଲୋକଙ୍କୁ ଏହି ଯାତାୟାତରେ ଘନ କୁହୁଡ଼ି ବାଧାପ୍ରାପ୍ତ ହେଉଛି, ସେ ନେଇ ଆମ ପାଖରେ କିଛି ସ୍ଥାନୀୟ ଲୋକ ଅଛନ୍ତି ଫୁଲବାଣୀ ସହରରେ। ତାଙ୍କୁ ପଚାରି ବୁଝିବା ଯେ କେମିତି ବର୍ତ୍ତମାନ ଫୁଲବାଣୀ ଜିଲ୍ଲାରେ ଶୀତର ପ୍ରକୋପ ରହିଛି, କ'ଣ କହିବେ ଶୀତ କେମିତି ରହିଛି ଫୁଲବାଣୀ? ଶୀତ ଆଜ୍ଞା, ଦୁଇ ଦିନ ହେଲା ଟିକେ ତ କିଛି ତ ନଥିଲା, ଆଜି ସକାଳୁ ମାନେ କାଲି ରାତିଠୁ ଆଜି କୁହୁଡ଼ି ହେଇକି ଅଛି, ଯେଉଁଟାକି ଦିନ 10ଟା ପର୍ଯ୍ୟନ୍ତ କୁହୁଡ଼ି ଯାଉନି, ଗାଡ଼ି ଚଲାଇବା ଟିକେ ଅସୁବିଧା ହେଉଛି କୁହୁଡ଼ି ପାଇଁ। ଶୀତ ଆଗ ଅପେକ୍ଷା କମ୍ ଅଛି, ଶୀତ ନାହିଁ, ବର୍ଷା ମାନେ ମେଘୁଆ ପାଗ ଛାଡ଼ିଗଲା ପରେ ବର୍ଷା ମାନେ ଯେଉଁ ଶୀତ ହେବା କଥା ସେ ପୂର୍ବଭଳି ଶୀତ ହେବ ମୁଁ ଆଶା ଜାଣିଛି। ଦିନ ତଳେ ପ୍ରବଳ ଶୀତ ଥିଲା, ବର୍ତ୍ତମାନ ଟିକେ ଆପଣମାନେ ରିଲାକ୍ସ ହେଉଛନ୍ତି କି? ହଁ, ମାନେ ବର୍ଷା ହେବା ପାଇଁ ଆମର ଟିକେ ମେଘୁଆ ପାଗ ହେଇଥିବା ଯୋଗୁଁ ଆମର ଶୀତରେ କମ୍ ଅଛି। ଆଜି ଟିକେ ଶୀତ ମାନେ କାଲି ରାତିରୁ ହାତରେ ଶୀତ ଆରମ୍ଭ ହେଇଛି, ମାନେ ଅଳ୍ପ ଶୀତ ହେଉଛି, ଯେଉଁଟାକି ଯେଉଁ ଆଗର ଶୀତଟା ଶୀତ ନାହିଁ। ନିହାତି ଭାବେ ଅଳ୍ପ ଶୀତ ରହିଛି କିନ୍ତୁ କୁହୁଡ଼ି ରହିଛି, କ'ଣ କହିବେ? କୁହୁଡ଼ି ଦିନ 10ଟା ଯାଏ ଛାଡ଼ୁ ନାହିଁ, କୁହୁଡ଼ି ଦିନ 10ଟା ଯାଏ ଛାଡ଼ୁ ନାହିଁ, କିନ୍ତୁ ସାଧାରଣ ଲୋକଙ୍କ ମାନେ ଡେଲି କାମ କାର୍ଯ୍ୟରେ ବାଧା ହେଉଛି ଟିକେ। କିନ୍ତୁ ଥଣ୍ଡା ଦୁଇ ଦିନ ହେଲା ଟିକେ କମିଛି, ଡ୍ୟୁ ଟୁ ମେଘ ଯୋଗୁଁ କମିଛି, କିନ୍ତୁ ମେଘ ଛାଡ଼ିଗଲେ ଅତ୍ୟଧିକ ଥଣ୍ଡା ହେବାର ସମ୍ଭାବନା ଅଛି। ବର୍ତ୍ତମାନ ଏ ଯେଉଁ ଥଣ୍ଡା ରହିଛି, ଆପଣ ଆକୁ କେମିତି ମୁକାବିଲା କରୁଛନ୍ତି? ଏ ଯେଉଁ କ'ଣ ମର୍ଣ୍ଣିଂ ୱାକ୍ ବାହାରିଥିଲେ ନା କ'ଣ କେମିତି? ନା, ମର୍ଣ୍ଣିଂ ୱାକ୍ ତ ଡେଲି ଯାଏ ମୁଁ, ତ ଥଣ୍ଡା ତ ରହୁଛି ଯେହେତୁ ଆମର ଡେଲି ଯୋଗୁଁ ଆମର ଟିକେ ଦେହ ସୁଆ ହେଇଗଲାଣି, କିନ୍ତୁ କିଏ ପର୍ଯ୍ୟଟକ ବାହାରୁ କିଏ ଆସିବ ସିଏ ଥଣ୍ଡାକୁ ମାନେ ଅଙ୍ଗେ ନିଘେଇବାଟା କଷ୍ଟ ହେବ ଟିକେ। କିନ୍ତୁ ବର୍ତ୍ତମାନ ଭଲ ଚିତ୍ର ରହିଛି କନ୍ଧମାଳ ଜିଲ୍ଲାର, ମାନେ ବହୁତ ଭଲ ଅଛି, କିଛି ଅସୁବିଧା ନାହିଁ, ଲୋକ ଏନ୍ଜୟ କରିବା ପାଇଁ ବି ଥଣ୍ଡା ପାଇଁ ଆସୁଛନ୍ତି, ଦାରିଙ୍ଗବାଡ଼ି ସବୁ ଆସୁଛନ୍ତି। ନିହାତି ଭାବେ ବର୍ତ୍ତମାନ କିଛି ଲୋକ ଏଇ ଯେଉଁ କନ୍ଧମାଳ ଜିଲ୍ଲାର ପ୍ରାକୃତିକ ସୌନ୍ଦର୍ଯ୍ୟ ରହିଛି, ଶୀତ ରହିଛି, ତାକୁ ଉପଭୋଗ କରୁଛନ୍ତି। ଏଇ ପାଖରେ ଆମର ଜଣେ ବୁଢ଼ା ଲୋକ ଅଛନ୍ତି, ପଚାରିବା କନ୍ଧମାଳ ଜିଲ୍ଲାରେ କେମିତି ଶୀତ ରହିଛି, କ'ଣ ମୁଁ ସାର୍ କହିବି କେମିତି ଶୀତ ଅଛି? କ'ଣ ଶୀତ କେମିତି ଲାଗୁଛି? ଶୀତ ବହୁତ ଥରି ଯିବାର ପଡ଼ୁଛି, କିଛି ଦେଇଛନ୍ତି ରହି ହେଉ ନାହିଁ, କମଳ ଚାଦର ଉଡ଼ିକରି ରହିବାର ପଡ଼ୁଛି। କେତେବେଳେ ବେଶୀ ଶୀତ ଲାଗୁଛି, ରାତିରେ ନା ସକାଳେ ନା କ'ଣ କେମିତି? ସନ୍ଧ୍ୟା ଠାରୁ 7ଟା ପର୍ଯ୍ୟନ୍ତ, ଦିନ 7ଟା ପର୍ଯ୍ୟନ୍ତ ଶୀତ ବେଶୀ ହେଉଛି। ଏବେ ସକାଳୁ କ'ଣ କେମିତି କୁଆଡ଼େ ବାହାରିଛ ଏତେ ଥଣ୍ଡାରେ? ଥଣ୍ଡାରେ ବୁଲି ଯିବାକୁ ଟିକେ ବାହାରୁଛି, ଆଉ ଭଲ ଲାଗୁଛି, ଟିକେ ଭଲ ଲାଗୁଛି ଶୀତ, ଶୀତଟା ଭଲ ଲାଗୁଛି ଏବେ? ହଁ, ଟିକେ ଭଲ ଲାଗୁଛି, ଭଲ ଲାଗୁଛି। ମଝିରେ ବେଶୀ ଶୀତ ହେଇଥିଲା, ମଝିରେ 2-4 ଦିନ ଶୀତ ବେଶୀ ହେଲା, ଶୀତ ମେଘ ଧରିବାରୁ ଶୀତ କମିଯାଇଛି, ଭଲ ଲାଗୁଛି ଟିକେ। ନିହାତି ଭାବେ ଜଣେ ବୃଦ୍ଧ ବ୍ୟକ୍ତି ମଧ୍ୟ ଆମ ସହିତ ଥିଲେ, ଯେମିତି କହୁଥିଲେ ଯେ ମଝିରେ ଅତ୍ୟଧିକ ଥଣ୍ଡା କନ୍ଧମାଳ ଜିଲ୍ଲାରେ ଥିଲା, କିନ୍ତୁ ବର୍ତ୍ତମାନ ଶୀତ ସାମାନ୍ୟ କମ୍ ରହିଛି, କିନ୍ତୁ ଘନ କୁହୁଡ଼ିଆ ପରିବେଶ ରହିଛି। ତେବେ ବର୍ତ୍ତମାନ କନ୍ଧମାଳ ଜିଲ୍ଲାର ଏଇ ଯେଉଁ ଚିତ୍ର ରହିଛି, ଏହା ପର୍ଯ୍ୟଟକମାନଙ୍କ ପାଇଁ ଗୋଟିଏ ଅନୁକୂଳ ପରିବେଶ ସୃଷ୍ଟି କରିଛି ଏବଂ କନ୍ଧମାଳ ଜିଲ୍ଲାକୁ ଧୀରେ ଧୀରେ ପର୍ଯ୍ୟଟକମାନଙ୍କ ସୁଅ ଛୁଟିବାରେ ଲାଗିଛି। କନ୍ଧମାଳ ଜିଲ୍ଲାରୁ ତ୍ରିନାଥ ସାହୁ।